ଔପଦା ଡିଗ୍ରୀ କଲେଜ ପରିସରରେ ଔପଦା ଆଞ୍ଚଳିକ ମହୋତ୍ସବ ନିମନ୍ତେ ଏକ ଅଡିସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଜିଲ୍ଲା ଔପଦା ଅଞ୍ଚଳରେ ଭାଇଚାରାର ବାର୍ତ୍ତା ବହନ କରୁଥିବା ତଥା ସ୍ଥାନୀୟ ଅଞ୍ଚଳବାସୀଙ୍କୁ ମନୋରଞ୍ଜନ ଯୋଗାଉଥିବା ଔପଦା ଆଞ୍ଚଳିକ ମହୋତ୍ସବ ନିମନ୍ତେ ଅନୁଷ୍ଠିତ ହୋଇଛି ଏକ ମେଗା ଅଡିସନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଔପଦା ଥାନା ଆଇଆଇସି ବିଶ୍ୱାସ କୁମାର ରାଉତରାୟ, ବିଶିଷ୍ଟ ଅତିଥି ଭାବରେ ଡିଗ୍ରୀ କଲେଜ ଅଧ୍ୟକ୍ଷ ମୋହନ ଚରଣ ସାହୁ ଏବଂ ନୃତ୍ୟଗୁରୁ ସମରେନ୍ଦ୍ର ଜେନା ଯୋଗଦେଇ ଫିତା କାଟି ଏହାର ଶୁଭ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳରେ ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କ ମଧ୍ୟରେ ନୂତନ ଆଶା ସଞ୍ଚାର କରିବାର ଏହା ଏକ ମାଧ୍ୟମ ବୋଲି ଔପଦା ଆଞ୍ଚଳିକ ମହୋତ୍ସବ କମିଟିର ସଭାପତି ଅଶୋକ କୁମାର ପ୍ରଧାନ ନିଜ ବକ୍ତବ୍ୟରେ କହିବା ସହିତ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଅଡିସନ ଆରମ୍ଭ ପୂର୍ବରୁ ନିଜର କଳା ପ୍ରଦର୍ଶନ ପାଇଁ ଆସିଥିବା ସମସ୍ତ ପିଲା ଏବଂ ସେମାନଙ୍କର ଅଭିଭାବକଙ୍କ ସହ କମିଟିର ସଭାପତି ଅଶୋକ କୁମାର ପ୍ରଧାନ, ଉପଦେଷ୍ଟା ମନୋଜ କୁମାର ପଟ୍ଟନାୟକ, ମୁଖ୍ୟ ଅତିଥି ବିଶ୍ୱାସ କୁମାର ରାଉତରାୟ, ବିଶିଷ୍ଟ ଅତିଥି ମୋହନ ଚରଣ ସାହୁ, ସମରେନ୍ଦ୍ର ଜେନା, ଅଡିସନ ଇନ୍ଚାର୍ଜ ଜୟଶ୍ରୀ ବେହେରା, ଯୁଗ୍ମ ସମ୍ପାଦକ ଦେବେନ୍ଦ୍ର ଦାସ, ସମ୍ପାଦକ ଆଦିତ୍ୟ ନାରାୟଣ ବେହେରା, କୋଷାଧ୍ୟକ୍ଷ ବିଶ୍ୱଜିତ ଆଚାର୍ଯ୍ୟ, ମିଡିଆ କୋଡିନେଟର ବିଶ୍ୱରଞ୍ଜନ ବେହେରା, ଜ୍ୟୋତିର୍ମୟ ସାହୁ, ବୈଶାଖୀ ପଣ୍ଡା, ହରେକୃଷ୍ଣ ପରିଡ଼ା, ସୁଦର୍ଶନ ଜେନା ପ୍ରମୁଖ ଉପସ୍ଥିତ ରହି କରୋନା କଟକଣା ସମ୍ପର୍କରେ ଆଲୋଚନା କରିବା ସହିତ ନିୟମ ଅନୁସରଣ ପୂର୍ବକ ଅଡିସନରେ ଯୋଗ ଦେବା ପାଇଁ ସୂଚନା ପ୍ରଦାନ କରିଥିଲେ। ଉଭୟ ଗୀତ ଏବଂ ନାଚରେ ମୋଟ 45 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଡିଗ୍ରୀ କଲେଜ ଅଧ୍ୟକ୍ଷ ମୋହନ ଚରଣ ସାହୁ ଏବଂ ନୃତ୍ୟଗୁରୁ ସମରେନ୍ଦ୍ର ଜେନା ଅଡିସନ କାର୍ଯ୍ୟରେ ବିଚାରକ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ, ଓଡ଼ିଶା।